40ତମ ସ୍ୱାଧୀନତା ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର। ଦେଶର ବିଭିନ୍ନ ସ୍ଥାନରେ ବିଶାଳ ତ୍ରିରଙ୍ଗା ଯାତ୍ରା ସାମିଲ ହେଉଛନ୍ତି ହଜାର ହଜାର ଜନତା। ଆଉ ଏଭଳି ଐତିହାସିକ ଦିବସ ଅବସରରେ ଆସନ୍ତାକାଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ମନ୍ତ୍ର ଦେବେ। ସ୍ୱାଧୀନତା ଦିବସର ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଏହାକୁ ଆଉ ପାଦେ ଆଗକୁ ନେବ। ପତାକା ଉତ୍ତୋଳନ ପରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ଲଢୁଆ ହାଲୁକା ହେଲିକପ୍ଟର ଧ୍ରୁବ ଦ୍ୱାରା ଆକାଶମାର୍ଗରୁ ପୁଷ୍ପବୃଷ୍ଟି ହେବ। ଏହି ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ ଦେଶର ବିଭିନ୍ନ ଅଞ୍ଚଳରୁ 6000ରୁ ଅଧିକ ସ୍ୱତନ୍ତ୍ର ଆଥଲିଟ୍, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଥିବା ଯୁବକ, କୃଷକ, ମହିଳା ଓ ଆଦିବାସୀମାନଙ୍କୁ ଏଥିପାଇଁ ଆମନ୍ତ୍ରଣ କରାଯାଇଛି। ଏଥିସହ ବିଭିନ୍ନ ରାଜ୍ୟର 2000 ଲୋକ ସେମାନଙ୍କର ପାରମ୍ପରିକ ପୋଷାକ ସହ ଉପସ୍ଥିତ ରହିବେ ଆଉ ସେମାନଙ୍କର ହାତରେ ଶୋଭା ପାଇବ ତ୍ରିରଙ୍ଗା। ଆସନ୍ତାକାଲି ସ୍ୱାଧୀନତା ଦିବସ, ମୁଁ ସେଥିପାଇଁ ଦିଲ୍ଲୀ ବର୍ତ୍ତମାନ ସମୟରେ ସୁରକ୍ଷା କଡ଼ାକଡ଼ି ଆମେ ଅଛୁ। ଲାଲକିଲ୍ଲାରେ ମୁଁ ଦେଖାଉଛି ଚିତ୍ର, ଯେଉଁଠିକି ଆସନ୍ତାକାଲି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠି ପତାକା ଉତ୍ତୋଳନ କରିବେ ସକାଳ ପ୍ରାୟ 7ଟାରେ। ଏଥିପାଇଁ ଦିଲ୍ଲୀ ସହରକୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଏଣ୍ଟ୍ରି ଗେଟ୍ ଲାଲକିଲ୍ଲାର, ଯେଉଁଠିକି ଲେଡିଜ୍ ଆଉ ଜେଣ୍ଟସ୍ ଦୁଇଟା ବିଭାଗରେ ଏଣ୍ଟ୍ରି କରିବେ। ସେଥିପାଇଁ ସୁରକ୍ଷାକୁ ଏଠି କଡ଼ାକଡ଼ି କରାଯାଇଛି। ଆଜିଠାରୁ ମଧ୍ୟ ସମସ୍ତ ସିକ୍ୟୁରିଟି ପର୍ସନାଲ ଚେକ୍ କରୁଛନ୍ତି ଏବଂ ଏପଟରେ ଦେଖୁଛନ୍ତି ସିଆଇଏଫ୍ ଯବାନମାନେ ମଧ୍ୟ ଏପଟରେ ଡ୍ୟୁଟିରେ ଅଛନ୍ତି, ଯେ କିଭଳି ଭାବେ ଯେଉଁ ଶତ୍ରୁ କଥା କୁହାଯାଉଛି, କାରଣ ବର୍ତ୍ତମାନ ଦିଲ୍ଲୀ ହାଇ ଆଲର୍ଟରେ ଅଛି। ଦେଶ କା 78ବା ସ୍ୱତନ୍ତ୍ର ଦିନ କେ ଅବସର ପର ଭାରତ ସରକାର କେ ନିମନ୍ତ୍ରଣ ପର ଦେଶ କେ 400 ଏନ୍ଏସ୍ଏସ୍ କେ ୟୁବା କାର୍ଯ୍ୟକର୍ତ୍ତା ଇସ୍ କାର୍ଯ୍ୟକ୍ରମ ମେ ଭାଗ ଲେନେ କେ ଲିଏ ଆଏ ହେ। ମୈନେ ଉସକେ ସାଥ ସମ୍ବାଦ କରା, उसका उत्साह मैंने देखा, उसका हौसला मैंने देखा। माई भारत प्लेटफॉर्म ने अपने जीवन में कैसे बदलाव लाया, या तो युवाओं के साथ कनेक्ट होने में कैसे सहयोगी रहा, उसके बारे में भी युवाओं ने हमें बताया। ସେପଟେ ସ୍ୱାଧୀନତା ଦିବସ ପୂର୍ବରୁ ପୁରା ଦିଲ୍ଲୀରେ ପୋଲିସ ଛାଉଣୀ, ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭି ଫୁଟେଜ୍ ଦ୍ୱାରା କଣ୍ଟ୍ରୋଲ ରୁମ୍ର ପୁରା ରାଜଧାନୀ ଉପରେ ନଜର ରଖାଯାଇଛି। ଏଥିସହ ଆସନ୍ତାକାଲି ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରି। ଇଣ୍ଡିପେଣ୍ଡେନ୍ସ ଡେ କି ସେଲିବ୍ରେସନ ସେ ରିଲେଟେଡ ଦିଲ୍ଲୀ ପୋଲିସ ମେ ଆଇଜିଆଇ ଏୟାରପୋର୍ଟ ପର ବହୁତ ହି ଇଲାବୋରେଟ ଲ' ଆଣ୍ଡ ଅର୍ଡର ଓ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଇନ୍ ପ୍ଲେସ ରହେଗା। और क्योंकि इंडिपेंडेंस डे की तैयारी हमारी लगभग एक महीने पहले से ही शुरू हो जाती है, तो इसके लिए हमारा एडिशनल डिप्लॉयमेंट सेंसिटिव और वनरेबल प्लेसेस पे, वाइटल इंस्टॉलेशंस पे ऑलरेडी किया जा चुका है। इसके अलावा अभी हमारे इंटेंसिफाइड चेक्स चल रहे हैं, बहुत ही अच्छे से विजिलेंट और अलर्ट होकर पेट्रोलिंग करी जा रही है। सारे स्टाफ को ब्रीफ किया गया है ताकि ये अरेंजमेंट्स एब्सोल्युटली फेल प्रूफ रहें। ब्यूरो रिपोर्ट, ऑर्गस न्यूज। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।